ଏତେ ପ୍ରଚଣ୍ଡ ଖରାରେ ଆଜି ଆମକୁ କାହିଁକି ଘରକୁ ଆସିବାକୁ ପଡ଼ିଲା? Hello everyone, welcome to our first mini vlog. ଏ ଯେମିତି ଖରା ହେଉଛି ନା, କିଏ ଟିକେ ଛାଇ ହେଲେ ତ କିଏ ରାତିରେ ଯିବା ଆସିବା କରୁଛନ୍ତି। ହେଲେ ମୋ ସ୍ୱାମୀ ଏମିତି ଜଣେ ଅଜବ ଲୋକ ଯେ ଏମିତି ଖରାରେ ବାହାରିବେ। ୟାଙ୍କୁ ମରୁଭୂମିରେ ଜନ୍ମ ହେବାର ହିଁ ଥିଲା। ବାଟରେ ଟିକେ ତାଳ ସଜ ଦେଖି ରହିଲୁ। ଏ ଫଳକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ଟିକେ କମେଣ୍ଟରେ ଜଣେଇବେ ତ। ଏ ଯୋଉ ଖରାରେ ମୋତେ ଆଣିକି ଆସିଛନ୍ତି ନା, ଗରମ ପେଟକୁ ଥଣ୍ଡା କରିବା ପାଇଁ ବେଲ ପଣା କରିବାରେ ମୁଁ ଲାଗି ପଡ଼ିଲି। ସମସ୍ତଙ୍କୁ ଦେଇ ସାରିକି ମୁଁ ବି ଢକ ଢକ କରିକି ପିଇଦେଲି। ଗାଁକୁ ଆସିଲା ମାତ୍ରେ ବ୍ୟାଗ୍ ଧରିକି ବାରିଆଡ଼େ ଚାଲିଲେ ଆମ୍ବ ତୋଳିବା ପାଇଁ। ଧୁଆ ଧୁଇ ନାହିଁ, ସେମିତି ପାଟିରେ ପୁରେଇ ଦଉଛନ୍ତି। ଆମର ସବୁ ଗଛରେ କିଛି ନା କିଛି ଆମ୍ବ ହେଇଛି। ଆପଣଙ୍କୁ ଯଦି ଦରକାର, ତାହେଲେ ମୋତେ ଜଣେଇବେ। ଆମେ ଶାଶୁ ବୋହୂ ଆମ୍ବ ତୋଳିଲୁ। ଏ ବାବୁ ଡେଇଁ ଡେଇଁ ସବୁ ଆମ୍ବ ତୋଳି ଦେଉଛନ୍ତି। ତାଙ୍କୁ ଦେଖି ମୁଁ ବି ଡେଇଁବାକୁ ଲାଗିଲି, ହେଲେ ମୋ ହାତ ପାଉନି। ମୁଁ ଶେଷରେ ଆମ୍ବ ଦେଖେଇବା ଦାୟିତ୍ୱରେ ରହିଲି। ଯାଉଣୁ ଆସୁଣୁ ଆମ୍ବ ତୋଳି ଖାଇବାରେ ବାବୁ ବ୍ୟସ୍ତ। ଗାଁକୁ ଆସିଲେ ଏସବୁ କାମରେ ଆମର ଟାଇମ୍ ପାସ୍ ହେଇଯାଏ। ଗଜାମୁଗ ସାଲାଡ ଖାଇ ବ୍ଲଗଟିକୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।